ସବୁଜ ଜହରର ଖଣିକୁ ଖୋଜିବାରେ ଫେଲ୍ ମାରିଛି ପୋଲିସ। ଗଞ୍ଜେଇ ବେପାରୀଙ୍କ ଭୂସର୍ଗ ପାଲଟିଛି କୋରାପୁଟ ଜିଲ୍ଲାର ଜୟପୁର। ଗତ 2 ବର୍ଷ ହେବ ଗଞ୍ଜେଇ ବିରୋଧରେ ପୋଲିସ ଅଭିଯାନ ଜାରି ରହିଛି, ହେଲେ ଏଯାଏଁ ଗଞ୍ଜେଇ ଚାଲାଣରେ ଜୀବନିକା ପଡ଼ିବାରେ ନାଁ ଧରୁନାହିଁ। କୋରାପୁଟ ଜିଲ୍ଲାର ପ୍ରାୟ 5ଟି ବ୍ଲକରେ ଗଞ୍ଜେଇ ଚାଷ ହେଉଥିବା ନଜିର ରହିଛି। ମାଛକୁଣ୍ଡ ଓ ପଟାଙ୍ଗୀ ଦେଇ ଆନ୍ଧ୍ରପ୍ରଦେଶ ଓ ଜୟପୁରରୁ ବୋରିଗୁମା ଏବଂ କୋଡପାଡ ବ୍ଲକ ଦେଇ ରାୟପୁର କିମ୍ବା ଛତିଶଗଡ଼ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚାଲାଣ କରାଯାଇଥାଏ। ଗତ 10 ମାସରେ 200 ଲୋକଙ୍କୁ ଗିରଫ କରାଯାଇଥିବା ବେଳେ 100ରୁ ଅଧିକ ମାମଲା ରୁଜୁ କରାଯାଇଛି। ସେମାନଙ୍କଠାରୁ 25,000 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ଜବତ କରାଯାଇଥିବା କୋରାପୁଟ ଏସ୍ପି କହିଛନ୍ତି। ଏହି ତଥ୍ୟକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କୋରାପୁଟ ଜିଲ୍ଲାରେ କେତେ ସକ୍ରିୟ ଗଞ୍ଜେଇ ମାଫିଆ। ସେମାନେ ଲୁଚାଇ ଲୁଚାଇକି ନେଇକି ଯାଉଛି, ତାକୁ ବି ଖୋଜି ଖୋଜିକି ବାହାର କରିକି ଆଜି ଆମେ ପାଖାପାଖି 200 ଲୋକଙ୍କୁ ଲାଷ୍ଟ 10 ମନ୍ଥସରେ ଆମେ ଆରେଷ୍ଟ କରିଛୁ। 100ରୁ ଉପର କେସ୍ ହେଇଛି, 25,000 କେଜିରୁ ବେଶୀ ଆମେ NDPS କେସ୍ କରିଛୁ, 100ରୁ ବେଶୀ ଆମେ 4 ଭେଇକଲ୍ ସିଜ୍ କରିଛୁ। ତ ଏଇଟା ଆମେ ଲାଗୁଛେ କି ଆମେ କଣ୍ଟିନ୍ୟୁ ଯେତେ ପର୍ଯ୍ୟନ୍ତ ଆମେ ତାକୁ ଫିନିଶ୍ ନ କରିବୁ ଆମେ କଣ୍ଟିନ୍ୟୁ ଏଫର୍ଟ ମାରିବୁ। ଜୟପୁରକୁ ଲାଗି ରହିଥିବା ନିକଟବର୍ତ୍ତୀ ବ୍ଲକଗୁଡ଼ିକରେ ଗଞ୍ଜେଇ ଚାଷ ମାଫିଆକୁ ସକ୍ରିୟ କରୁଛି। ଜୟପୁର ଆସୁ ଆସୁ ଗଞ୍ଜେଇ ଧରାପଡ଼ୁଛି ସତ, କିନ୍ତୁ ସବୁଜ ଜହର ଚାଷ ହେଉଥିବା ଜାଗାକୁ ପହଞ୍ଚି ପାରୁନାହିଁ ପୋଲିସ କି ଅବକାରୀ ବିଭାଗ। ଜୟପୁର ଅବକାରୀ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ବର୍ଷ ତମାମ ମାତ୍ର 2ଟି NDPS କେସ୍ ରୁଜୁ ହୋଇଛି। ଗତ ବର୍ଷର ରେକର୍ଡ ଦେଖିଲେ ଅବକାରୀ ବିଭାଗ ଗୋଟିଏ ବି ଗଞ୍ଜେଇ ଚାଷ କରାଯାଉଥିବା ସ୍ଥାନକୁ ଖୋଜି ପାରିନାହିଁ। ଗଞ୍ଜେଇ ଚାଲାଣ ଲାଗି ଜୟପୁରକୁ ନିରାପଦ କରିଡର ଭାବରେ ମାଫିଆ ବିବେଚନା କରୁଥିବା ସତ୍ତ୍ୱେ ଅବକାରୀ ବିଭାଗର ଲମ୍ବା ହାତ କେବଳ ମଦ ଧରିବାରେ ସୀମିତ ରହିଛି। ଆମର ଏ ବର୍ଷ 2ଟି କେସ୍ ରୁଜୁ ହୋଇଛି, ଗୋଟିଏ ଖ୍ରୀଷ୍ଟିଆନ ପେଟା ପାଖରେ ଗୋଟେ ହୋଇଛି, ଆଉ ଗୋଟେ LIC ଅଫିସ୍ ପାଖରେ। ଖ୍ରୀଷ୍ଟିଆନ ପେଟା ପାଖରେ ଯେଉଁଟା ହୋଇଛି ସେଇଟା 9 କେଜି, ଆଉ LIC ଅଫିସ୍ ପାଖରେ ଯେଉଁଟା ହୋଇଛି ସେଇଟା 15 କେଜି। ଗଞ୍ଜେଇର ଉପାନ୍ତ ଅଞ୍ଚଳ ବୋଲେ ପାଡ଼ୁଆ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, ମାଛକୁଣ୍ଡ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, ସବୁ ପୋଲିସ ଅଫିସରମାନେ ଜାଣିଛନ୍ତି। ଡାଇରେକ୍ଟ ଜେନେରାଲ ଅଫ୍ ପୋଲିସ କଟକରେ ରହିକରି ମଧ୍ୟ ତାଙ୍କେ ବି ଖବର ରଖିଛନ୍ତି। ମାତ୍ର ଏମାନଙ୍କ ଭିତରେ କ'ଣ ଗୋଟେ ରାଜିନାମା ଅଛି କିମ୍ବା ଏମାନଙ୍କ ଭିତରେ କ'ଣ ମଧୁର ସମ୍ପର୍କ ଅଛି, ସେ ସମ୍ପର୍କରେ ଯଦି ନ୍ୟାସନାଲ ଇନ୍ଭେଷ୍ଟିଗେସନ୍ ଏଜେନ୍ସି କିମ୍ବା CBI ଦ୍ୱାରା ତଦନ୍ତ କରାଗଲେ ପୋଲିସର ଅସଲ ଚେହେରା ଅସଲ ମୁଖଟା ଖସିବ। ଲକଡାଉନ ଯୋଗୁଁ ସାରା ଦେଶରେ ଗମନାଗମନ ବାଧାପ୍ରାପ୍ତ ହୋଇଥିବା ବେଳେ ଗତ ମାସ କୋରାପୁଟ ଜିଲ୍ଲାରେ ପୋଲିସ ଏକା ସାଙ୍ଗରେ 25 ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବା ସହ 10ଟି ମାମଲା ରୁଜୁ କରିଛି। ତେବେ ଚାରିଆଡ଼େ ପୋଲିସର କଡ଼ା ପେଟ୍ରୋଲିଂ ଚାଲିଛି, ତଥାପି କେମିତି ହେଉଛି ଗଞ୍ଜେଇ ଚାଲାଣ? ପୋଲିସର ଜାଣତରେ ହେଉନି ତ ଗଞ୍ଜେଇ ବେପାର? ଏସବୁକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ହେଉ କିମ୍ବା କୋରାପୁଟ ଜିଲ୍ଲାର ବିଚ୍ଛିନ୍ନ ଅଞ୍ଚଳ ହେଉ, ସେଠାରେ ମାଓବାଦୀର ରକ୍ତର ଛିଟାରେ ଗଞ୍ଜେଇ ଚାଷକୁ ମିଳୁଛି ପ୍ରୋତ୍ସାହନ ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ପହଞ୍ଚି ପାରୁନଥିବା ବେଳେ ଏବେ ଗଞ୍ଜେଇ ମାଫିଆ ବି ମାଲାମାଲ। ତେବେ ଯେଉଁ ପର୍ଯ୍ୟନ୍ତ ଗଞ୍ଜେଇ ଚାଷକୁ ରୋକାଯାଇ ପାରିବ ନାହିଁ, ସେହି ପର୍ଯ୍ୟନ୍ତ ଜୟପୁର ଗଞ୍ଜେଇ ଚାଲାଣର ସେଫ୍ କରିଡର ପାଲଟିବ। ଜୟପୁରରୁ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।